ପରକ୍ରମୀ ପ୍ରଭୁ ବଳରାମ ଜଗାଧିଶୁ ଅଛି କିବା ତାଙ୍କ ପରାଶ୍ରମ ଏକାଅଶୀ ବର୍ଷ ହେଲାଣି ନାମ ମାତ୍ର ଚାଷୀ ଅଠେଇଶ କ୍ୱିଣ୍ଟାଲ ଧାନ ବିକ୍ରି କଲି 1200 ଟଙ୍କାରେ ମୋ ପାଇଁ ଖାତା କରିନାହାନ୍ତି ମୋ ପାଇଁ ଖଣ୍ଡେ ଇନ୍ଦିରାବାସ ନାହିଁ ଆଜି ମୁଖ୍ୟମନ୍ତ୍ରୀକୁ ମୁଁ କହିବି ଏକାଅଶୀ ବର୍ଷରେ ମୋ ପାଇଁ କଣ କଲେ ମୁଁ 7 ବର୍ଷ ଦିନରୁ ଚାଷ କଲାଣି ଏବେ ବି ଚାଷ କରୁଛି କଣ ପାଇଲି କଣ ଦେଲା ଭାରତ ସରକାର ମୋତେ ମୁଁ ଏଇ କଥା କହିବି ଆଜି ମୁଖ୍ୟମନ୍ତ୍ରୀ ଏକାଅଶୀ ବର୍ଷ ହେଲାଣି ପୁଅ ବାହାତୁଳା ହେଇକି ତା କଥା ବୁଝିଲା ମୁଁ ହଳ ବୁଲେଇକିରି କଣ କରେ ବଳଦ ବୁଢା ହେଇଗଲେ ଟଙ୍କା ଦିଅ ବଳଦ କିଣିବି ପ୍ରଭୁ ବଳରାମ ଜଗାଧିଶୁ ଅଛି କିବା ତାଙ୍କ ପରାଶ୍ରମ ଗୋଟିଏ ପରାକ୍ରମୀ ହଉଛନ୍ତି ପ୍ରଭୁ ବଳରାମ ସିଏ ହଉଛନ୍ତି ମୋ ବଳ ଜଗନ୍ନାଥ କହିଲା ଜଗତର ନାଥ କାଳିଆ ଶାନ୍ତ ଓଡ଼ିଶା ବଡ଼ ଠାକୁର ଚରି ନନ୍ଦୀ ବସ ଦାଣ୍ଡେ ବିଜୟ କର ବୁଝୁ ସବ ଅକ୍ତର ନବଦିନ ଯାତ୍ରା ଶେଷ କରି ପ୍ରଭୁ ଯେବେ ଫେରି ମନ୍ଦିର ତୁମ୍ଭ ପରିବାରରେ କଳହ ଲାଗିଲା ଏଇ ତ ଘର ସଂସାର ଶ୍ରିଆ ଚାନ୍ଦାଳୁଣୀ ଧନୀ ହୋଇଗଲା ପୁଞ୍ଜିପତି କି ତୁମ୍ଭର ତୁମ୍ଭେ ଦୁଇ ଭାଇ ମନ୍ଦିର ଛାଡ଼ିଲ ବୁଲିଲ ଘର ସଭାର ଭକ୍ତ ପାଇଁ କେତେ ଦୁଃଖ ସବୁ ଅଛ ହେ ପ୍ରଭୁ କଳା ଠାକୁର ସଂସାରରେ ଯେତେ କ୍ଷେତ୍ର ଅଛି ଶ୍ରୀକ୍ଷେତ୍ର ସବୁଠୁ ସାର।